ଇ ବାଇକ୍ ନିର୍ମାଣ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରର ଅକ୍ଷୟ ଦାସ। 3 ଘଣ୍ଟା ଚାର୍ଜ କଲେ 60 କିଲୋମିଟର ଚାଲୁଛି। ଇ ବାଇକ୍ ନିର୍ମାଣ କରି ସଫଳତା ପାଇବା ପରେ ନିଜର ବାଇକ୍ ଏବଂ ଏକ ସ୍କୁଟିକୁ ମଧ୍ୟ ପେଟ୍ରୋଲ ବାଇକ୍ରୁ ବ୍ୟାଟେରୀ ବାଇକ୍କୁ ରୂପାନ୍ତରିତ କରିଛନ୍ତି ସେ। ଏବେ ବଜାରରେ ଇ ବାଇକ୍ର ଚାହିଦା ଢେର ଅଧିକ। ଲୋକଙ୍କ ପସନ୍ଦ ଓ ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଇ ବାଇକ୍ ନିର୍ମାଣ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରର ଅକ୍ଷୟ ଦାସ। ଲକଡାଉନ ସମୟରେ ଇ ବାଇକ୍ ନିର୍ମାଣ କରିବା ପାଇଁ ମନ ବଳାଇବା ସହ ଏନେଇ ଗବେଷଣା କରିଥିଲେ। ଅକ୍ଷୟ ୟୁଟ୍ୟୁବ୍ ସହାୟତା ନେଇ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀକୁ ସଂଗ୍ରହ କରିଥିଲେ। ଏହାପରେ ଇ ବାଇକ୍ ନିର୍ମାଣ କରିବା ଆରମ୍ଭ କରିଥିଲେ। ମାତ୍ର 7 ଦିନ ମଧ୍ୟରେ ସେ ନିର୍ମାଣ କଲେ ଇ ବାଇକ୍। ଏହାକୁ 3 ଘଣ୍ଟା ଚାର୍ଜ କରିଲେ 60 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହାଛଡ଼ା ଇ ବାଇକ୍ ପଛକୁ ମଧ୍ୟ ଚାଲିଥାଏ। ଏହାର ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିଛି। ମୁଁ ଯେତିକି ସବୁ ସାଇକେଲ ଆଉ ଗାଡ଼ି ବନେଇଛି ସମସ୍ତଙ୍କ ରେଞ୍ଜ ପାଖାପାଖି ଆମର 50 କିଲୋମିଟରରୁ 60 କିଲୋମିଟର ପାଖାପାଖି ରେଞ୍ଜ ଆସୁଛି। ଆର ଟପ୍ ସ୍ପିଡ଼ ଅଛି ପାଖାପାଖି 35-40, ଯେଉଁଟାକି ଆମର ପାଖାପାଖି 20,000-30,000 ଭିତରେ ଟଙ୍କା ଖର୍ଚ୍ଚରେ ମୁଁ ସବୁ ତିଆରି କରିଛି। ସବୁକୁ 3 ଘଣ୍ଟା ଚାର୍ଜ କଲେ ଆମେ ଯାଇପାରିବା ପାଖାପାଖି 60 କିଲୋମିଟର ରେଞ୍ଜ ପାଇପାରିବା। ପ୍ରଥମେ ସାଇକେଲ ଆକୃତିର ଇ ବାଇକ୍ ନିର୍ମାଣ କରି ସଫଳତା ପାଇବା ପରେ ଅକ୍ଷୟ ନିଜର ବାଇକ୍ ଓ ଏକ ସ୍କୁଟିକୁ ମଧ୍ୟ ପେଟ୍ରୋଲ ବାଇକ୍ରୁ ବ୍ୟାଟେରୀ ବାଇକ୍ରେ ରୂପାନ୍ତରିତ କରିଛନ୍ତି। ଅକ୍ଷୟଙ୍କ ଏଭଳି ଦକ୍ଷତାକୁ ନେଇ ଗ୍ରାମବାସୀମାନେ ପସନ୍ଦ କରୁଛନ୍ତି। ସେହି ଗାଁର ସନ୍ତୋଷ କୁମାର ସାହୁଙ୍କ ଏକ ଭଙ୍ଗା ସ୍କୁଟିକୁ ଇ ବାଇକ୍ରେ ପରିଣତ କରିଛନ୍ତି ଅକ୍ଷୟ। ଏବେ ଏହି ଇ ବାଇକ୍କୁ ଧରି ବେଶ୍ ଖୁସିରେ ଯାତାୟାତ କରୁଛନ୍ତି ସନ୍ତୋଷ। ଦେଖନ୍ତୁ, ପେଟ୍ରୋଲ ଲିଟର 103 ଟଙ୍କା ଆଜିକା ଡେଟ୍ରେ। ତ ପେଟ୍ରୋଲ ମୁଁ ପର୍ ଡେ 50-60 କିଲୋମିଟର ବୁଲୁଛି। ସବୁଠୁ ଅତି କମ୍ରେ 1 ଲିଟର ମୋର ପେଟ୍ରୋଲ ପ୍ରତ୍ୟେକ ଦିନ ସରିଥାନ୍ତା। ଯଦି 1 ଲିଟର ପେଟ୍ରୋଲ ଦିନକୁ ସରିଥାନ୍ତା, ମାସକୁ 30 ଲିଟର, 30 ଲିଟରର ଦାମ 3,000, ବର୍ଷକୁ 36,000, 1 ବର୍ଷରେ ମୋର ବାଇକ୍ର ପଇସା ବାହାରି ପଡ଼ିଲା। ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜେ ବାହାର କରିକି ସେ ପରୀକ୍ଷା କଲେ। ଦ୍ୱିତୀୟ ଗାଡ଼ି ସେ ଆଉ ଜଣେ ଦେଇଥିଲେ ତାଙ୍କୁ କରିବା ପାଇଁ, ସେଇଟା ବି କରିକି ଦେଲେ। ତାପରେ ତୃତୀୟ ଗାଡ଼ି ମଧ୍ୟ କରିଛନ୍ତି, ଯାହାକି ଆଜିକାଲିର ଯେଉଁ ପେଟ୍ରୋଲ କନଜମ୍ପସନ୍ ଯେତିକି ବଢ଼ିଲାଣି, ଆଉ ଏ ଗାଡ଼ିଗୁଡ଼ା ବହୁତ ଭଲ ଲାଗୁଛି, ପରିବେଶ ବି ମାନେ ଇଏ ମୁକ୍ତ ରହୁଛି। ଏଇ ଦୃଷ୍ଟିରୁ ଗାଡ଼ିକି ସମସ୍ତେ ପସନ୍ଦ କରନ୍ତି ଏଇ ଗାଁର ଲୋକମାନେ ବହୁତ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପରେ ଏବେ ସମସ୍ତ ଲୋକମାନଙ୍କର ଚାହିଦା ପାଲଟିଛି ଇ ବାଇକ୍। ଏଭଳି ଏକ ଇ ବାଇକ୍ ପ୍ରସ୍ତୁତ କରି ଯାହାକି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରର ଅକ୍ଷୟ ଦାସ। ପ୍ରଥମେ ଇ ସାଇକେଲ ଏବଂ ଏହାପରେ ନିଜର ଯାହାକି ପଲ୍ସର ଏବଂ ସ୍କୁଟିକୁ ମଧ୍ୟ ରିମଡେଲିଂ କରି ତାହାକୁ ମଧ୍ୟ ଇ ବାଇକ୍ର ରୂପାନ୍ତରିତ କରିଛନ୍ତି। ଏବଂ ସେହି ପ୍ରକାର 3ଟି ରହିଛି ଏଭଳି ଏବେ ଇ ବାଇକ୍କୁ ସମସ୍ତ ମହଲରେ ମଧ୍ୟ ଏବେ ପ୍ରଶଂସା କରାଯାଉଛି। ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।